ଦିନେ ହସନ ଜଣେ ସର୍ଦ୍ଦାରଙ୍କ ଦାଢ଼ି ବନାଉଥିଲା। ଦାଢ଼ି ବନାଉଥିବା ବେଳେ ଗ୍ରାହକଙ୍କ ପ୍ରଶଂସା କରିବା ଆଉ ନିଜର ମତଲବ ବାହାର କରିବା ହସନଙ୍କ ସ୍ୱଭାବ ଥିଲା। ବିଲକୁଲ ସେହି ଉଦ୍ଦେଶ୍ୟ ନେଇ ହସନ ସର୍ଦ୍ଦାରଙ୍କୁ କହିଲା, ଏଇଥର ଏମିତି ଦାଢ଼ି ବନେଇବି ଯେ ନିଜେ ଶେର ଖାନଙ୍କର ମଧ୍ୟ ମୁଣ୍ଡଟା ବୁଲେଇ ଯିବ। କାଠ ନିଅନ୍ତୁ କାଠ, ନିଆଁ ଜଳେଇବା ପାଇଁ କାଠ। ଆରେ ଜାଣିନାହାନ୍ତି, ମୋ ହାତର ଗୁଣଟା ହିଁ ଏମିତି। ଟିକେ ଏପଟକୁ ଦେଖନ୍ତୁ ନା। କାଠ ନିଅନ୍ତୁ କାଠ, ନିଆଁ ଜଳେଇବା ପାଇଁ କାଠ। କାଠ ନିଅନ୍ତୁ କାଠ, ନିଆଁ ଜଳେଇବା ପାଇଁ କାଠ। ବାକି ସବୁ ସିଧା, ଗୋଟିଏ ଖାଲି ବଙ୍କା। କାଠ ନିଅନ୍ତୁ କାଠ, ନିଆଁ ଜଳେଇବା ପାଇଁ କାଠ। ଏଇଟା କଣ? ଏଇଟା କଣ ହସନ? କଣ ଏଇ ଗୁଣ ଅଛି ତୋ ହାତରେ? ଆରେ ଏମିତି ପ୍ରତ୍ୟେକ ଥର ହୁଏ ନା କଣ? ସେଇ ଯୋଉ ଗଙ୍ଗାରାମ ଅଛି ନା, ପାହାଡ ଉପର ଗାଁରେ ରହୁଛି, ସେ ଆସିଛି କାଠ ବିକ୍ରି କରିବା ପାଇଁ। ତାର ସେ ଭୟଙ୍କର ଡାକଟା ଶୁଣିକି ବୁଝିଲେ ମୋ ହାତରେ ଟିକେ ଖସିଗଲା। ଆପଣ ଟିକେ ବସନ୍ତୁ, ମୁଁ ଏଇ କ୍ଷଣି ତା ଖବର ନେଇକି ଆସୁଛି। ଆରେ ଏମିତି କଲେ କଣ ମୋର କଟା ଯାଇଥିବା ନିଶ ଫେରି ଆସିବ? ଆରେ ପଟା ବି କାଟିଦେ। ହସନ ସର୍ଦ୍ଦାରଙ୍କ ଅବଶିଷ୍ଟ ନିଶ କାଟିବା ପରେ ଗଙ୍ଗାରାମଙ୍କର ଖବର ନେବା ପାଇଁ ଗଲା ଆଉ କହିଲା, ଆରେ ଭାଇ ଗଙ୍ଗାରାମ, ଏ ଗଧ ଉପରେ ରଖିଥିବା ଏଇ ସମସ୍ତ କାଠ ପାଇଁ କେତେ ପଇସା ନବୁ? କଣ ଖାନ ସାହେବ, ଆପଣଙ୍କ ପାଇଁ କେମିତି ଦର ନିର୍ଦ୍ଧାରଣ କରିବି? ଆପଣ ନିଜେ ହିଁ ସ୍ଥିର କରନ୍ତୁ ଆଉ ଦେଇ ଦିଅନ୍ତୁ। ଆରେ ନାଇଁ ନାଇଁ ନାଇଁ, ଏମିତି କାହିଁ କହୁଛୁ? ଆରେ ନାଇଁ ନାଇଁ ନାଇଁ, ଏମିତି କାହିଁ କହୁଛୁ ଭାଇ? ଏଇ ଗଧ ଉପରେ ରଖିଥିବା କାଠ ବାବଦରେ କିଛି ହେଲେ ତ ଦାମ ତୋ ମନରେ ଥିବ ନା? ଆଉ ସେଇଟା ହିଁ ତ ପଚାରୁଛି ମୁଁ। କହ କେତେ ଦେବି, ସଫା ସଫା କହ। ଏମିତି କଥା? ଏମିତି କଥା ହେଲେ ମୁଁ ସାଧାରଣ ଭାବରେ ଏତିକି କାଠ ପାଇଁ 5ଟା ମୋହର ନେଉଥାଏ। ଏଇ 5ଟା ମୋହର, ଆଉ ସେଇ ଗଧ ଉପରେ ଥିବା ସମସ୍ତ କାଠକୁ ବାହାର କରି ସେଇ କୋଣରେ ରଖିଦିଅ। ଖାନ ସାହେବ, ପୋଡିବା କାଠ ସହିତ ଗଦିର କାଠ କିନ୍ତୁ ମିଳିବନି। ହେ, କିନ୍ତୁ ମୁଁ ତ ତୋର ସେଇ ଗଧ ଉପରେ ସମସ୍ତ କାଠ ନେବା ପାଇଁ କଥା ହେଇଛି, ଯୋଉଗୁଡା ଅଛି ତା ଉପରେ। ଆଉ ତୁ ଯେତେ ମାଗିଥିଲୁ ମୁଁ ତ ପୁରା ଦେଇ ବି ଦେଇଛି ତତେ। କିନ୍ତୁ ଖାନ ସାହେବ, ଆମ ଧନ୍ଦାରେ କାଠ ସହିତ ଗଦି ତ ଦିଆଯାଉନି। ମୁଁ ସେସବୁ କିଛି ଜାଣିନି ଗଙ୍ଗାରାମ, ମୁଁ ତତେ ଗଧ ଉପରେ ଥିବା ସମସ୍ତ କାଠ ପାଇଁ ପଇସା ଦେଇଛି। ଏବେ ତୋ ଗଦିଟା କାଠର ବନା ହେଇଛି ତ ମୁଁ କଣ କରିବି? ଦେଖେ, ତୁ କଥା ଦେଇଛୁ, କଥା ରଖିବାକୁ ହିଁ ପଡିବ। ଆରେ କିନ୍ତୁ ମୁଁ ଆଉ ମୋ ପିଲାମାନଙ୍କ ପେଟ ଭରିବା ପାଇଁ ଏଇଟା ହିଁ ତ ମୋ କାମ ଆଜ୍ଞା। ମୋ ଗଦି ଚାଲିଯିବ ତ ମୁଁ କଣ କରିବି? ଏ ଯଦି ଗଦି ଚାଲିଯିବ, ତୁ ତ ଅଛୁ ନା ଗଧ ମୁଣ୍ଡ ଉପରେ ରଖିକି ବିକ୍ରି କରିବୁ, ଆଉ କଣ? ଏମିତି କରନ୍ତୁନି ମାଲିକ, ନ ଖାଇକି ରହିବାକୁ ପଡିବ ଆମ ସବୁକୁ। ଦେଖେ ଗଙ୍ଗୁ, ତୁ ଏଇଟା ଭଲ ଭାବରେ ଜାଣିଛୁ ଯେ ମୁଁ ହେଲି ବାଦଶାହଙ୍କର ଖାନଦାନୀ ନାପିତ। ଏସବୁ କଥା ତାଙ୍କ କାନରେ ପହଞ୍ଚିବ ତ ଗଦି ତ କଣ, ତୋର ଗଧ ବି ମିଳିବନି। ହାଁ, ହସନଙ୍କ ସାମ୍ନାରେ ତାହାର କିଛି ବି ଚାଲିବନି, ଏପରି ଭାବିକି ଗଙ୍ଗାରାମ କାଠର ଗଦି ସହିତ ସମସ୍ତ କାଠ ଗୋଟିଏ କୋଣରେ ରଖିଦେଲା ଆଉ ହସନକୁ ମନ ହିଁ ମନରେ ଅଭିଶାପ ଦେଉ ଦେଉ ଘରକୁ ଚାଲିଗଲା। ଗଙ୍ଗାରାମ ବହୁତ ହି ବିଚଳିତ ଥିଲା। ମୁହଁରେ ଚିନ୍ତାର ଦାଢ଼ି ନେଇକି ହାତରେ ହାତ ବାନ୍ଧିକି ଏପଟ ସେପଟ ବୁଲୁଥିବା ବେଳେ ନିଜ ସହିତ ନିଜେ ହିଁ କିଛି ବଡବଡ କରୁଥିଲା। ଭୁଲ ତ ମୋର ହିଁ ଥିଲା, ତାଙ୍କ କଥା ମୁଁ ଆଗରେ ଠିକ ଭାବରେ ଶୁଣି ନେଲେ ଭଲ ହେଇଥାନ୍ତା। କିନ୍ତୁ ହସନ ବି ମୋ ସହିତ ଅନ୍ୟାୟ କରିଛି। ଧନ୍ଦାରେ ଏମିତି ହୁଏ କଣ? ଚକ୍କର କାଟୁଥିବା ଗଙ୍ଗାରାମକୁ ଦେଖି ତାଙ୍କ ପତ୍ନୀ କହିଲା, ଶୁଣିଲ ଶୁଣିଲ, କଣ ହେଇଛି ତମର? ନିଜ ମନରେ କଣ ସବୁ ବଡବଡ କରୁଛ? କାଠ ତ ସବୁ ବିକି ଯାଇଛି ନା? ଆରେ କେବଳ କାଠ ହିଁ ନୁହେଁ, ଆମ ଗଧ ପିଠି ଉପରେ ଥିବା କାଠ ରଖିବାର ଗଦିଟା ବି ଚାଲି ଯାଇଛି। ମାନେ? ଗଙ୍ଗାରାମ ସମସ୍ତ କାହାଣୀ ନିଜ ପତ୍ନୀକୁ କହିଲା। ଏବେ ସେ ବିଚଳିତ ହେଇକି କହିଲା, ହେ ଭଗବାନ, ଏଇଟା ତ ଘୋର ଅନ୍ୟାୟ ହେଇଛି। ତମେ ରାଜସଭାକୁ ଯାଇକି ଅଭିଯୋଗ କର। ଅଭିଯୋଗ କେମିତି କରିବି ମୁଁ? ହସନ ହେଉଛନ୍ତି ବାଦଶାହଙ୍କ ଖାନଦାନୀ ନାପିତ। ଥରେ ଯଦି ବାଦଶାହ ଆମ ପକ୍ଷରେ ଫଇସଲା ଦେଇ ବି ଦିଅନ୍ତି, କିନ୍ତୁ ପରେ ଯଦି ହସନ ଆମ ଜୀବନକୁ ନର୍କ କରିଦିଏ ତ? ହେ ଭଗବାନ, ଯଦି ଏହି କଥା, ତମେ ବୀରବଲ ସହିତ ଭେଟ କର। ସେହି କେବଳ ସମସ୍ତଙ୍କ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରୁଛନ୍ତି, ମୁଁ ଏପରି ଶୁଣିଛି। ହଁ, ତମ କଥାରେ କିଛି ହେଲେ ବି ଦମ ଅଛି। ଗଙ୍ଗାରାମ ତୁରନ୍ତ ବୀରବଲ ସହିତ ଭେଟ କଲା ଆଉ ତାଙ୍କୁ ସବୁ କିଛି ବୁଝେଇକି କହିଲା। ହୁଁ ହୁଁ ଏମିତି ହେଇଛି ଗଙ୍ଗାରାମ, ତମେ ଚିନ୍ତା କରନି। ଏବେ ମୁଁ ଯେମିତି କହୁଛି ସେମିତି ହିଁ କର। ଶୁଣ, ସରକାର, ଗତ ଥର ଗଙ୍ଗାରାମ କାରଣରୁ ଆପଣଙ୍କ ଦାଢି ଖରାପ ହେଇଯାଇଥିଲା। ଆରେ, ତାକୁ ମୁଁ ଉଚିତ ଶିକ୍ଷା ଦେଇଛି। ଏଠି ତାକୁ ଆପଣ କେବେ ବି ଦେଖିପାରିବେନି। ଏଇଥର ଶେର ଖାନ କଣ, ନିଜେ ବାଦଶାହ ମଧ୍ୟ ଆପଣଙ୍କ ଦାଢି ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯିବେ, ଦେଖିବେ। ହସନ ଖାନ ସାହେବ, ଓ ହସନ ଖାନ ସାହେବ! ହସନ, କଣ ହେଲା ଏଟା? ପୁଣି ଥରେ ସେଇଭଳିଆ ଭୁଲ? ଏବେ ମୁଁ ଆଉ ଏଠି କେବେ ବି ଆସିବିନି। ସରକାର, ବାକି ଅଧା ନିଷେଧ କଟେଇକି ଯାଆନ୍ତୁ। ଛାଡ଼ିଦେ, ମୁଁ ମୋର ନିଜେ କରିଦେବି। ହସନ ଖାନ ସାହେବ, ଓ ହସନ ଖାନ ସାହେବ!